ବନ୍ଦେ ମାତରମ୍। ଆଜିର ଛୋଟ ଗଳ୍ପଟି ହେଉଛି ନିଜ ପାରିଶ୍ରମିକ। ଗୋଟିଏ ଗାଁରେ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ସେ ଭାରି ଅଳସୁଆ। ସେ କିଛି କାମ ନ କରି ସବୁବେଳେ ଆରାମରେ ରହିବାକୁ ଚାହେଁ। ଦିନେ ସକାଳେ ଧନୀ ଲୋକ ଜଣକ ନିଜର ଅଳସୁଆ ପୁଅକୁ ଡାକି କହିଲେ, ତୁ ଆଜି କିଛି କାମ କରି ପଇସା ନ ଆଣୁ ତାହେଲେ ଆଜି ରାତିରେ ତୋର ଖାଇବା ବନ୍ଦ। ପୁଅଟା ବେପରୁଆ ଆଉ ନିର୍ଲଜ ଥିବାରୁ ପରିଶ୍ରମ କରିବା ତାର ଅଭ୍ୟାସ ନଥିଲା। ସିଧା ତାର ମା ପାଖକୁ ଗଲା ଆଉ କାନ୍ଦିବାକୁ ଲାଗିଲା। ମା ଯେତେବେଳେ ନିଜ ପୁଅର ଆଖିରେ ଲୁହ ଓ ତା ମୁହଁରେ ଚିନ୍ତା ଓ ଶୋକାକୁଳ ଭାବେ ଦେଖିଲେ, ସେତେବେଳେ ମା ମନ ଆଉ ସମ୍ଭାଳେ କେତେକେ। ସେ ପଚାରିଲେ, ତୋର କ'ଣ ହୋଇଛି ମୋତେ କହ। ପୁଅ ମାଆକୁ ସବୁ କଥା କହିଲା। ତାପରେ ମା ସିନ୍ଦୁକ ଖୋଲି ଗୋଟିଏ ଟଙ୍କା ଆଣି ପୁଅକୁ ଦେଲେ। ରାତିରେ ବାପା ପୁଅକୁ ପଚାରିଲେ, ଆଜି କ'ଣ ତୁ ରୋଜଗାର କରିଛୁ? ପୁଅ ତାପରେ ନିଜ ପେଣ୍ଟରୁ ଟଙ୍କାଟେ ବାହାର କରି ବାପାଙ୍କ ସାମ୍ନାରେ ରଖିଦେଲା। ବାପା ପୁଅକୁ କହିଲେ, ଏହାକୁ କୂଅରେ ପକାଇ ଦେଇ ଆସେ। ପୁଅଟା ଶୀଘ୍ର ପିତାଙ୍କର ଆଜ୍ଞା ପାଳନ କଲା। ଅନୁଭବୀ ପିତା ସବୁ କିଛି ଜାଣିପାରିଲେ। ତା ପରଦିନ ସେ ନିଜ ସ୍ତ୍ରୀଙ୍କୁ ତାଙ୍କ ବାପଘରକୁ ପଠାଇ ଦେଲେ। ତା ପରଦିନ ଧନୀ ବାପ ଜଣକ ପୁଣି ନିଜ ପୁଅକୁ ଡକାଇ କହିଲେ, ଯାଅ କିଛି ପଇସା କାମ କରି ଆଣ, ନହେଲେ ରାତିରେ ଖାଇବାକୁ ମିଳିବ ନାହିଁ। ପୁଅ ତାପରେ ନିଜ ଭଉଣୀ ପାଖକୁ ଯାଇ କାନ୍ଦିବାକୁ ଲାଗିଲା। ଭଉଣୀଟି ଭାଇର କାନ୍ଦିବା କାରଣ ବୁଝିପାରି ଭାଇକୁ ଗୋଟିଏ ଟଙ୍କା ଦେଇ ବିଦାୟ କରିଦେଲା। ରାତିରେ ବାପା ପୁଅକୁ ପଚାରିଲେ, ଆଜି ତୁ କେତେ ପଇସା ଆଣିଛୁ? ତାପରେ ନିଜ ପେଣ୍ଟରୁ ଟଙ୍କାଟେ ବାହାର କରି ନିଜ ବାପାଙ୍କ ପାଖରେ ରଖିଦେଲା। ବାପା ପୁଅକୁ କହିଲେ, ଏହାକୁ ନେଇ କୂଅରେ ପକାଇ ଦେ। ପୁଅଟା ଶୀଘ୍ର ଆଜ୍ଞାର ପାଳନ କଲା। ଅନୁଭବୀ ପିତା ସବୁ କିଛି ଜାଣିଗଲେ। ତାପର ଦିନ ସେ ନିଜ ଝିଅକୁ ତା ଶ୍ୱଶୁର ଘରକୁ ପଠାଇ ଦେଲେ। ତାପରେ ସେ ପୁଣି ପୁଅକୁ ଡାକି କହିଲେ, ଯାଅ କିଛି ରୋଜଗାର କରି ପଇସା ଆଣ, ନହେଲେ ଆଜି ରାତିରେ ଖାଇବାକୁ ମିଳିବ ନାହିଁ। ପିଲାଟା ଦିନସାରା ଉଦାସ ଭାବରେ ରହିଲା। ତାର ଆଖିରୁ ଲୁହ ବୋହିବାକୁ ଲାଗିଲା। କିନ୍ତୁ ଲୁହରୁ ଦେଖିବା ପାଇଁ ଘରେ କେହି ନଥିଲେ। ଶେଷକୁ ନିରାଶ ହୋଇ ସନ୍ଧ୍ୟା ବେଳକୁ ସେ ବଜାରକୁ ଯାଇ କାମ ଖୋଜିବାକୁ ଲାଗିଲା। ଜଣେ ସେଠ ତାକୁ କହିଲେ, ମୋର ସିନ୍ଦୁକ ନେଇ ଘରକୁ ଚାଲେ, ତତେ 2 ଅଣା ଦେବି। ଧନୀ ବାପାର ଧନୀ ପୁଅ ଶେଷରେ ସିନ୍ଦୁକ ଉଠାଇଲା ଓ ସିନ୍ଦୁକକୁ ସେଠର ଘରେ ପହଞ୍ଚାଇ ଦେଲା। କିନ୍ତୁ ତାର ସାରା ଦେହ ଝାଳରେ ଓଦା ହୋଇଯାଇଥିଲା। ପାଦ ତାର ଥରୁଥିଲା ଏବଂ ପେଟ ଦରଜ ହେଉଥିଲା। ରାତିରେ ବାପା ପୁଅକୁ ପଚାରିଲେ, ଆଜି ତୁ କ'ଣ ଆଣିଛୁ? ପୁଅ ତାପରେ ପେଣ୍ଟରୁ 2 ଅଣା ବାହାର କରି ବାପାଙ୍କର ପାଖରେ ରଖିଦେଲା। ବାପା ପୁଅକୁ କହିଲେ, ଏହାକୁ ନେଇ କୂଅରେ ପକାଇ ଦେ। ପିଲାଟିର ଆଖିରୁ ରାଗରେ ନିଆଁ ବାହାରି ପଡ଼ିଲା। କହିଲା, ମୋର ବେକ ଭାଙ୍ଗିଗଲାଣି, ଆଉ ଆପଣ କହୁଛନ୍ତି କୂଅରେ ପକାଇ ଦେବାକୁ? ଅନୁଭବୀ ବାପା ସବୁ କିଛି ଜାଣିଗଲେ। ତା ପରଦିନ ସେ ନିଜର କାରବାର ପୁଅକୁ ସମପ ଦେଲେ। ପିଲାମାନେ ବୁଝିଲ ତ, ପରିଶ୍ରମର ମୂଲ୍ୟ କେତେ ବଡ଼। ତେଣୁ ସବୁବେଳେ ନିଜେ ପରିଶ୍ରମ କରିବାକୁ ଚେଷ୍ଟା କର। ବନ୍ଦେ ମାତରମ୍।